भी अरे जीवनी कुआरे धन जीवनी कुआरे मते देखिलु जीवनी लाजरे कबाट अरे काली देखिली गोरी देखिली देखिली झियो जणे जो झियोटी चाहिला नाही सही मन किने बैरा सही मन किने दिन अंधार कोना बोधे तू देखु तो मैं गाधौची टीवी बंद कर दउची बाल्टी भर्ती वही जाऊला मु बंद कर देली ओ गजपति मुकुंदा देव अरे सराटी ये होची सरकारी टैप सरकारी पानी अरे मु तो अभी गाधौची तोर कहीं तो फाटुची कहनी ना ना मोर फाटुनी भविष्य रे तमर फाटिबो कौन कहलु नहीं कौन कहलु देख देख मु कौन करूची रही जा रे भाई जहाँ मु कहूची सुन तुही अजथारे जड़ नष्ट कले भाई देह मोर सब नाही जमा देह मोर सब नाही कौन अटुलर मुंडी तो कथा शुणिबी मुही जेते इच्छा जल नष्ट कले मुही तोर फाटुछि काही कह तोर फाटुछि काही भावे जदि आमे जल नष्ट करिबा आगामी भविष्य में जल बिना मरिबा दिल्ली बम्बे सूरत रे हुए जल किणा बिका जल पाई दिने हेगा विश्व युद्ध जारी हाँ विश्व युद्ध जारी देखो भाई आम ओडिशा रे पानी जहाँ को जेते जेते मन इच्छा खर्च कर आम पानी जमा सरिबो नाही घरे घरे बोरी कूଅ नलकूप से पानी व्यवहार करुछु आम ओडिशा रे 4.5 कोटी मनीष एवं गछ लता पशु पक्षी मधुर जल उपरे निर्भर करथु मधुर जल मात्र 3% एही मात्रा रे जल नष्ट कले आगामी भविष्य जल मिलिबो तो कौन कहल भाई मधुर जल मात्र 3% हाँ से 4.5 कोटी मनीष पशु पक्षी गछलता बचुଛନ୍ତି हाँ एबे ठारू जल संचय न कले भविष्य रे जल बिना मृत्यु निश्चय हेबो बुझो भाई तमे गोटे बड़ा पागल अरे सेई 3% मधुर जल अछि मते गोटे कथा कहलो मो दीदी बापा तांको दीदी बापा तांको दीदी बापा खर्च करथिले आज आमे खर्च करूछु काई सर त नाही निहाती तमे गोटे जा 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 मते मो काम करबा को दियो एडी की मूर्ख तुही बुझुनु जे किछि बारंबार गोटे कथा तते मु कहूछि आज तो जल को आमे संचयन कले आग को जल बिना मरिबो जे भले उतलर जल स्तर कमित आसुछि तथापि आम मनरे ए जन पशुछि नेड़ी गुड़ कहुणी को जेबे बही जीव सेते बेले मो कथा को
ବସି ଭାବୁଥିବ। ଆମ ଓଡ଼ିଶାରେ ସବୁ ଠିକ୍ ଠାକ୍ ଅଛି। ଯାଅ ଏଠୁ ଭାଇ, ମୋତେ ଟିକେ ଗାଧୋଇବାକୁ ଦିଅ। ଆମ ରାଜ୍ୟରେ 27ଟି ମ୍ୟୁନିସିପାଲିଟି ଏବଂ 20ଟି ବ୍ଲକରେ ଭୂତଳ ଜଳ କମି କମି ଆସୁଛି। ଯଦି ଆମେମାନେ ଏହିପରି ଭାବରେ ଜଳ ନଷ୍ଟ କରିବା ତାହେଲେ ଖୁବ୍ କମ୍ ଦିନ ଭିତରେ 30 ଜିଲ୍ଲା 300 ବ୍ଲକରେ ମଧୁର ଜଳ ସଙ୍କଟ ଦେଖାବ। ମାନେ ଭୂତଳ ଜଳ ସରିବ, ତାପରେ ଆପଣମାନେ ଗିନି ବଜେଇବେ। ଆପଣ ଜାଣିପାରିଛନ୍ତି କି ଭୂତଳ ଜଳ କମି କମି ଯାଉଛି? କାହିଁ ଅନ୍ୟମାନେ ଜାଣିପାରୁନାହାନ୍ତି? କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଟିଭି, ରେଡ଼ିଓ, ପଥପ୍ରାନ୍ତ ନାଟକ ମାଧ୍ୟମରେ, ସେମିନାର ମାଧ୍ୟମରେ ପ୍ରଚାର ପ୍ରସାର କରୁ। ଆମେ ସେଇଠୁ ଜାଣିଲୁ ଏବଂ ଆପଣମାନଙ୍କୁ କହୁ। ଆପଣମାନେ ଅନ୍ୟମାନଙ୍କୁ କହିବେ। ହଁ, ଠିକ୍ କଥା। ଯାହା ଅବସ୍ଥା ହେଲାଣି, ଖରାଦିନେ ବର୍ଷା, ବର୍ଷା ଦିନେ ଖରା, ଖାଲି ଲଘୁଚାପ ବର୍ଷା। ଆରେ ଶୀତ କ'ଣ ମଣିଷ ଭୁଲିଗଲେଣି? ଏମିତି ହେଉଛି କାହିଁକି କହିଲ ଭାଇ? ଜଳବାୟୁ ପରିବର୍ତ୍ତନ ପାଇଁ ଏସବୁ ହେଉଛି, ଯାହାଫଳରେ ଭୂତଳ ଜଳ କମିଯାଉଛି, ପରିବେଶ ସନ୍ତୁଳନ ହେଉଛି। ଖାଦ୍ୟ ନ ଖାଇ ଜଣେ 21 ଦିନ ପର୍ଯ୍ୟନ୍ତ ବଞ୍ଚିଯାଇପାରେ, ମାତ୍ର 1 ଘଣ୍ଟା ଜଳ ନ ପିଇଲେ ମୃତ୍ୟୁ ହୁଏ। ତେଣୁ ତମେ କୁହ, ଜଳ ବିନା ବଞ୍ଚିପାରିବ ତ? ନା। ତେଣୁ ଜଳକୁ ଭବିଷ୍ୟତ ପାଇଁ ସଞ୍ଚୟ କର। ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଅ, ଯାହାଫଳରେ ଜଳବାୟୁ ଉପରେ ନିୟନ୍ତ୍ରଣ ରହିବ। ଠିକ୍ ସମୟରେ ବର୍ଷା, ଶୀତ, ଖରା, ବସନ୍ତ ଋତୁକୁ ଆମ୍ଭେମାନେ ଅନୁଭବ କରିପାରିବା। ହଁ, ମୋ ଆଖି ଖୋଲିଦେଲ ଭାଇ। ମୋର ଯେତିକି ଆବଶ୍ୟକ ଜଳ ସେତିକି ବ୍ୟବହାର କରିବି, ଆଉ ଅନ୍ୟମାନଙ୍କୁ ଗଛ ଲଗାଇବା ଏବଂ ଜଳ ସଂରକ୍ଷଣ ପାଇଁ ବୁଝାଇବି। ହଁ, ଜଳକୁ ସଞ୍ଚୟ କରନ୍ତୁ ଆଗାମୀ ଭବିଷ୍ୟତ ପାଇଁ। ଆଜି ଆପଣମାନେ ହସୁଛନ୍ତି, ଆପଣମାନଙ୍କ ହସ ଭବିଷ୍ୟତରେ ତମମାନଙ୍କ ପାଇଁ କାଳ ହେବ। ଓ ବାବୁ, ଏତେ କଥା କହୁଛ, ଛାତ ଉପରେ ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଥିଲ ତାହା ତ ଆଉ କାମ ଦଉନି। ମାନେ? ବର୍ଷା ପାଣି ମାଟି ତଳକୁ ନ ଯାଇ ଉପରକୁ ଉଠି ଆସୁଛି। ଭୂତଳ ଜଳସ୍ତର କେମିତି ବଢିବ? ସବୁ ତ ବାହାରେ ବାହାରେ ପାଣି ପଳଉଛି। ଓ, ବୁଝିଗଲି ମ୍ୟାଡ଼ାମ, ବୁଝିଗଲି। ଆପଣଙ୍କୁ ବୋଧେ ଆମ ଲୋକ କହିଥିବେ ବର୍ଷା ଦିନ ଆସିଲେ ଛାତ ଉପରେ ଝାଡ଼ୁ ଦେଇ ପରିଷ୍କାର କରିଦେବା ପାଇଁ, ନୁହେଁ କି? ହଁ, ଆପଣ ତାହା କରୁନଥିବେ। କାହାର ମନ ରହୁଛି ଯେ? ତା ଛଡା ଘରେ ଯେତିକି କାମ, କାମରେ ମଣିଷ ସବୁ ଭୁଲି ଯାଉଛି। ଏଇ ଆମ ଲୋକମାନେ ଅନ୍ୟକୁ ଦୋଷ ଦେବା ଜାଣିଛନ୍ତି, ନିଜର ଦୋଷକୁ କେବେ ମାନିବେନି। ହଁ ହଁ, ଆପଣ ଯାହା କହିଲେ ସତ କଥା। ମେଣ୍ଟେନାନ୍ସ କରିବ କିଏ? ଯେହେତୁ ଏ କାର୍ଯ୍ୟ ସହଭାଗିଦାରୀରେ ହେଉଛି, ମେଣ୍ଟେନାନ୍ସ ଆପଣ କରିବେ। ଏ ମେଣ୍ଟେନାନ୍ସରେ ଟଙ୍କା ଖର୍ଚ୍ଚ ହେବାର ନାହିଁ, କେବଳ ପରିଶ୍ରମ। ଯେମିତି ଆମ ଶରୀରକୁ ମେଣ୍ଟେନ୍ ନ କରି ରଖିଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ଗାଡ଼ିକୁ ଘରକୁ ମେଣ୍ଟେନ୍ ନ କଲେ ଟଙ୍କା ଖର୍ଚ୍ଚ ହୁଏ, ନୁହେଁ କି ମ୍ୟାଡ଼ାମ? ହଁ ଆଜ୍ଞା। ଠିକ୍ ସେମିତି ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ ମେଣ୍ଟେନ୍ ନ କଲେ ତାହା ନଷ୍ଟ ହେବ ଏବଂ ପୁଣି ଥରେ ଆପଣ କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ, ସରକାର ଆଉ ଦେବେ ନାହିଁ। ତେଣୁ ଏଠାରେ ଉପସ୍ଥିତ ଦର୍ଶକ ଏବଂ ଯେଉଁମାନଙ୍କ ଛାତ ଉପରେ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଛନ୍ତି, ଜାଣି ରଖନ୍ତୁ ଯେ ପୁନର୍ବାର କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ। ଇଲୋ ମାଲୋ, ଦ୍ୱିତୀୟ ଥର କଲେ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ? ସରକାର ସବସିଡି ଦେବେ ନାହିଁ? ନା। ତେଣୁ ଆପଣମାନେ ବର୍ଷା ଦିନ ଆସିବା ପୂର୍ବରୁ ଛାତକୁ ଭଲ ଭାବରେ ଝାଡ଼ୁ ଦେଇଦେବେ, ସଫା କରିଦେବେ ଏବଂ ପାଣି ପକାଇକି ଧୋଇଦେବେ। ତାପରେ ଫିଲ୍ଟରକୁ ମଧ୍ୟ ସଫା କରି ରଖିଦେବେ, ଯାହାଫଳରେ ବହୁଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବା ସହିତ ବର୍ଷା ଜଳକୁ ସଂରକ୍ଷଣ କରିବା ସହିତ ଭୂତଳ ଜଳର ମାନ ବଢ଼ିବ। ବୁଝିଲେ? ହଁ ଆଜ୍ଞା, ମୁଁ ତ ଜାଣିନି, ଏବେ ଅନ୍ୟମାନେ ମଧ୍ୟ ଜାଣିଗଲେଣି। ବର୍ଷା ଦିନ କିମ୍ବା ଲଘୁଚାପ ବର୍ଷା କଥା ଜାଣିବା ମାତ୍ରେ ଛାତ ପରିଷ୍କାର କରିଦେବୁ ଏବଂ ଫିଲ୍ଟରକୁ ମଧ୍ୟ ସଫା କରିଦେବୁ। ଭେରି ଭେରି ଗୁଡ୍ ମ୍ୟାଡ଼ାମ, ଭେରି ଗୁଡ୍। ରହିଲି ମ୍ୟାଡ଼ାମ, ନମସ୍କାର। ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ, ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ତୁ ପକେଇବୁ ମୋ ଉପରେ, ମୁଁ ପକେଇବି ତୋ ଉପରେ, ତୁ ପକେଇବୁ ମୋ ଉପରେ, ମୁଁ ପକେଇବି ତୋ ଉପରେ, କରିବା ସାଙ୍ଗ ମେଳ। ଆସରେ
ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ଯାଇଛି ଫାଟି ଛୁଟୁଛି ପାଣିର ସୁଅ ମନ ଇଚ୍ଛା ଯେତେ ପାଣି ସାରିବା ଭିଜୁଥିବ ଆମ ଦେହ ମୌଜ ମସ୍ତି କରିବା ମିଶି ମୌଜ ମସ୍ତି କରିବା ମିଶି ଜଣା ପଡ଼ିବନି ବେଳ ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ ଆସରେ ଆସ ସାଙ୍ଗସାଥି ଖେଳିବା ପାଣିରେ ଖେଳ। ଆରେ ରେ ତମେ କଣ କରୁଛ? ପାଇପି ଫାଟି ପାଣି ଗଳୁଛି ଆମେ ମାନେ ଖେଳୁଛୁ। ଏଇଟା ସିନା ତମ ପାଇଁ ଖେଳ ହେଲେ ଭବିଷ୍ୟତ ପାଇଁ କାଳ। କେମିତି? ପାଇପି ଫାଟି ସିନା ଏଠୁ ପାଣି ବହୁଛି ମନେ ରଖ ଧୀରେ ଧୀରେ ପାଣି ଯେ ସରୁଛି ଯେଉଁଠାରେ ଦେଖିବ ଏହି ପରିସ୍ଥିତି ତୁରନ୍ତ କରିବ ତାର ମରାମତି। ସଭିଙ୍କୁ ଯେ ପାଣି ଲୋଡ଼ା ମନେ ତମେ ରଖିବ ଯେତେ ପାର ସଂରକ୍ଷଣ ପାଣିକୁ କରିବ ଦେଶବାସୀ ସର୍ବେ ଆମେ ହେଲେ ସଚେତନ ଭବିଷ୍ୟତରେ ପାଣି ପାଇଁ ନହେବା ମାନ ଭବିଷ୍ୟତରେ ପାଣି ପାଇଁ ନହେବା ମାନ। ଠିକ କଥା କହିଲ ଭାଇ, ଏମିତି ଭୁଲ ଆଉ ଆମେ କେବେ କରିବୁ। ପାଣି ପାଣି ଚିତ୍କାର ଚାରିଆଡ଼େ ଶୁଭିଲା ଏଇ ପାଣି ପାଇଁ ଭାଇ ଭାଇ ମଣିଷ ମଣିଷ ଭିତରେ ଯୁଦ୍ଧ ଲାଗିଲା ପାଣି ବିନା ଗଛଲତା ପଶୁ ପକ୍ଷୀ ମରିଗଲେ ଶାଗୁଣା ଘୁରି ବୁଲେ ଚତୁର୍ଦିକେ ଖାଇବାକୁ ଭଲେ ଆକାଶକୁ ଚାହିଁ ଚାହିଁ ବୁଡ଼ି ଯାଏ ହଂସ ନାହିଁ ବରଷା ଖାଲି ଅଗ୍ନି ବର୍ଷା ଖାଲି ଅଗ୍ନି ବର୍ଷା ଖାଲି ଅଗ୍ନି ବର୍ଷା। ତମେ କଣ କରୁଥିଲ? ଛାଡ଼ ମତେ ମରିବାକୁ ଦେ ମତେ ମରିବାକୁ ଦେ। କାନ୍ଦୁଛ କଣ ପାଇଁ? ସାହୁକାର ପାଖରୁ ଯୋଉ ଟଙ୍କା ଧାର ଆଣିଥିଲେ ଚାଷ କାମ ପାଇଁ ସେ ଏବେ ସୁଧମୂଳ ମାଗୁଛି। ଏପଟେ ପାଣି ବିନା ଧାନ ଗଛ ସବୁ କୁଟା ପାଲଟି ଗଲାଣି। ସାହୁକାର ଋଣ ସୁଝିବି କେମିତି? ଛାଡ଼ ଛାଡ଼ ମତେ। ତମ ମାନଙ୍କ ମୁହଁରେ
तो मान को मोहर कौन देबी कौन देबी जहाँ आम भाग्य थिब तमे व्यस्त हुअनि ए नियो ए सुना मुद्राटी नियो आको बिक्री करदेव जहाँ मिलिब सेइथिरे आमे चलिबा। ए सावित्री आलो एटा बिकी आमे केते दिन चलिबा एपटे पानी बिना धान गछ मरीगला आम पीवा पानी मिलना कष्ट हो गलानी कुआ पोखरी सब सुखी कले नलकूप पानी बाहरुनी एपरी अवस्था आमे केते दिन चलिबा। एमिति कौन पाई होउछि वर्षा अधाई गलानी तबे टिके धैर्य धर। ए सुभाष जेते शीघ्र पारुछु मो टंकार सुध मूल देई दे नहले तोर जमी खंडक आउ घर ढियो मो नार करी दे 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 शीघ्र कर दे दे ओ ई सागर मते बंची बाकू देबो नहीं ना ना मु बंची रहिले सिना से मते मागिबो मु नथिले काहा को मागिबो मु मरिबी मते मरि बाकू दियो मते मना माना भाइना तुमे नियमिति शेष निष्पत्ति मना माना भाइना आत्महत्या करी जीवन हारिले आत्महत्या करी जीवन हारिले फेरि आसिब कि सुख शान्ति मना मान भाइना तुमे नियमिति शेष निष्पत्ति मना मान भाइना। तमे चली गली ऋण कि सुझीब पिला माने हेबे हंत संत ए भूल निष्पत्ति दियनि भाइना मन कर टिके स्थिर शांत सर्वे सचेतन होइले निश्चित सर्वे सचेतन होइले निश्चित घटिबनि आउ ए परिस्थिति मना मान भाइना तुमे नियमिति शेष निष्पत्ति मना मान भाइना। परिस्थिति भारित जटिल हर हर चासी तोर परिस्थिति भारित जटिल परिस्थिति भारित जटिल बढिया पोखरी सुखेइबनि हर दिने काम दब चरित गभीर चुप करिथिले खनन उपर बसा जलको करिले आमे अमर तेबे जाई धरण होइब भूतलर जल
ବନ୍ଧୁ ଶପଥ ନେବା। ହଁ, ଆଜିଠାରୁ ଆମେ ଶପଥ ନେବା ବର୍ଷା ଜଳକୁ ସଞ୍ଚୟ କରିବା। ଛାତ ଉପର ବର୍ଷା ଜଳ କରି ଅମଳ, ଭରଣ କରିବା କମି ଯାଉଥିବା ଭୂତଳ ଜଳ। ଘର ଏବଂ ବିଲରେ ଛୋଟ ଛୋଟ କୂପ କରି ଖନନ ବର୍ଷା ଜଳକୁ କରିବା ସଞ୍ଚୟ ଜାଣ। ଆବଶ୍ୟକ ଠାରୁ ଅଧିକ ଜଳ ନଷ୍ଟ ନ କରି ଭବିଷ୍ୟତ ପାଇଁ ଜଳ ସଂରକ୍ଷଣ କରି ରଖିବା। ଜଳକୁ ନକର ହେ ଜ୍ଞାନ, ଜଳ ଅଟେ ଆମ ଜୀବନ। ଆସ ଆମେ ସମସ୍ତେ ଏକ ହେବା, ସରକାରଙ୍କ ଛାତ ଯୋଜନାକୁ ସଫଳ କରିବା। ସରିଲା ଆମ ନାଟକ, ମିଳାଣି ଦିଅ ଦର୍ଶକ, ବୁଝେଇଲୁ ଆମେ ଯେଉଁ କଥା, ଭୁଲିବନି କେବେ ଦିଅ କଥା। একথা সবিଙ୍କୁ କହିବା, একথা সবিଙ୍କୁ କହିବା। ସଂଯୋଗ ଆମ ନାଟ୍ୟ ସଂସ୍ଥା, ସଚେତନ କରିବା କାମ। ଆମ କଥା ମନେ ରଖିଥିଲେ ସାର୍ଥକ ହେବ ଏ ଶ୍ରମ। ସଂଯୋଗ ଆମ ନାଟ୍ୟ ସଂସ୍ଥା, ସଚେତନ କରିବା କାମ। ଆମ କଥା ମନେ ରଖିଥିଲେ ସାର୍ଥକ ହେବ ଏ ଶ୍ରମ।